ଜିଲ୍ଲା ପଞ୍ଚାୟତ ଗୋଖଣୀ ବୁଥରେ ଯେଉଁ ଘଟଣା ଘଟିଥିଲା, ପୋଲିସକୁ ଯେଉଁ ପୋଲିସ ଉପରେ ଯେଉଁ ଆଟାକ୍ ହେଇଥିଲା, ତାପରେ 3 ଜଣ ଗିରଫ କରାଯାଇକି କୋର୍ଟ ଫରୱାର୍ଡ଼ କରାଯାଇଛି। କେତେ ନମ୍ବର କେସ୍? କେସ୍ ନମ୍ବର ରାଜନଗର ଥାନା କେସ୍ 56/22। ଘଟଣା ମାନେ ପୋଲିସ ପେଟ୍ରୋଲିଂ ମାନେ ପୋଲିସ ମୋବାଇଲ ପାଟିଥିଲା, ସେଠି ପ୍ରିଜାଇଡିଂ ଅଫିସର ଇନଫର୍ମେସନ ମାନେ ମୋବାଇଲ ଅଫିସରଙ୍କୁ ଦେଲେ ଯେ ମାନେ ସେଇ ଯେଉଁ ଗୋଖଣୀ ଜିପିରେ ମାନେ ଲୋକମାନେ ପାଟିତୁଣ୍ଡ କରୁଛନ୍ତି। ମୋବାଇଲ ଅଫିସର ଇମିଡିଏଟ୍ ସେଟା ଯାଇ ପହଞ୍ଚିଲା। ପହଞ୍ଚିଲା ବେଳେ ମୋବାଇଲ ଅଫିସର ବୁଝିବାକୁ ଚେଷ୍ଟା କରିଥିଲା, ସେମାନେ ଘୋଡ଼ାଇବାକୁ ଚାହିଁଥିଲା। ସେମାନେ ପୋଲିସ ଅଫିସର ସହିତ ଯୁକ୍ତି ତର୍କ କରି ଗାଳି ଗୁଲଜ କରି ପୋଲିସକୁ ଆଟାକ୍ ଅତର୍କିତ ଆକ୍ରମଣ କରିଥିଲେ। ସେଥିରେ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାହୋଇଛି, ଆଉ ସେଥିରେ ଅନ୍ୟମାନେ ଯେଉଁ ଅଛନ୍ତି ତାପରେ ତଦନ୍ତ ହୋଇଛି। ମାନେ ତଦନ୍ତ ପରେ ଯାହା ନାଁରେ ଏଭିଡ଼େନ୍ସ ଆସିବ ଭିଡ଼ିଓ କ୍ଲିପ୍ ଅନୁସାରେ ସେମାନଙ୍କୁ ଗିରଫ କରାଯିବ। FIR ନେମ୍ରେ 9 ଜଣ ଅଛନ୍ତି।